ମୋତେ ଆଜି କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସ୍ୱାମୀ ବିବେକାନନ୍ଦ 1863 ମସିହା ଜାନୁଆରୀ ମାସ 12 ତାରିଖରେ କଲିକତାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିଲାବେଳର ନାମ ଥିଲା ନରେନ୍ଦ୍ର। ସାଙ୍ଗମାନେ ତାଙ୍କୁ ନରେନ୍ ବୋଲି ଡାକୁଥିଲେ। ତାଙ୍କ ପିତାଙ୍କର ନାମ ଥିଲା ବିଶ୍ୱନାଥ ଦତ୍ତ। ମାତାଙ୍କର ନାମ ଥିଲା ଭୁବନେଶ୍ୱରୀ ଦେବୀ। ଅନେକ ଦିନ ହେଲା ଭୁବନେଶ୍ୱରୀଙ୍କର କୌଣସି ସନ୍ତାନ ହୋଇନଥିଲା। ସେଥିପାଇଁ ଭୁବନେଶ୍ୱରୀ କାଶୀର ବୀରେଶ୍ୱର ମା'ଙ୍କୁ ପୂଜା କରି ଏହି ପୁଅଟିକୁ ପାଇଥିଲେ। ସେଥିପାଇଁ ସେ ତାଙ୍କ ନାଁ ବିଲେ ରଖିଥିଲେ। ବିଲେ ମା'ଙ୍କ ଠାରୁ ରାମାୟଣ କାହାଣୀ ଶୁଣିଥିଲେ ଯେ ହନୁମାନ ଅମର, ହନୁମାନ କଦଳୀ ଖାଇବାକୁ ସୁଖ ପାଆନ୍ତି। ସେଥିପାଇଁ ବିଲେ ରାତିରେ ହନୁମାନଙ୍କୁ ଦେଖିବା ପାଇଁ ରାତିରେ କଦଳୀ ବଣରେ ଯାଇ ଧ୍ୟାନରେ ବସିଥିଲେ। ପିଲାବେଳରୁ ବିଲେର ଏଭଳିକୁ ଚିତ୍ରାଚରଣ, ବେଳେବେଳେ ସେ ଚକା ପକାଇ ଧ୍ୟାନରେ ବସିଯାଆନ୍ତି। ଅନ୍ୟର ଦୁଃଖ ଦେଖିଲେ କାନ୍ଦି ପକାନ୍ତି। ଦୁଃଖୀ ଦରିଦ୍ରଙ୍କ ପ୍ରତି ତାଙ୍କର ବହୁତ ଦୟା। ଘରୁ ଯାହା ପାଇଁ ଆଣି ସେମାନଙ୍କୁ ବାଣ୍ଟି ନିଅନ୍ତି। ନରେନ୍ଦ୍ର ଛାତ୍ର ଅବସ୍ଥାରେ ଖୁବ ବିଚକ୍ଷଣ ଥିଲେ। ଅତି ସହଜରେ ସେ ସବୁ ପାଠକୁ ମନେ ରଖି ଦେଉଥିଲେ। ତାଙ୍କ ମନରେ ଅନେକ ପ୍ରଶ୍ନ ମୁଙ୍କି ମାରୁଥିଲା। ଥରେ ଶ୍ରୀ ରାମକୃଷ୍ଣ ପରମହଂସଙ୍କ ସାଙ୍ଗରେ ତାଙ୍କର ଦିନେ ଦେଖା ହେଲା। ସେ ତାଙ୍କ ସବୁ ପ୍ରଶ୍ନର ଉତ୍ତର ଦେଇଦେଲେ। ସେଥିପାଇଁ ସେ ରାମକୃଷ୍ଣ ପରମହଂସଙ୍କୁ ନିଜ ଗୁରୁ ବୋଲି ମାନି ନେଲେ। ସ୍ୱାମୀ ବିବେକାନନ୍ଦ ଭାରତ ଭ୍ରମଣରେ ଯେଉଁ ସ୍ଥାନକୁ ଗଲେ ସେଠାରେ ସେ ଧର୍ମ ଈଶ୍ୱରଙ୍କ ସମ୍ପର୍କରେ ପାଣ୍ଡିତ୍ୟପୂର୍ଣ୍ଣ ଭାଷଣ ଦେଲେ। ତାଙ୍କ ଭାଷଣରେ ଲୋକମାନେ ମୁଗ୍ଧ ହୋଇଯାଉଥିଲେ। ଥରେ ଆମେରିକାର ଏକ ଧର୍ମ ସମ୍ମିଳନୀରେ ବିବେକାନନ୍ଦ ଯୋଗ ଦେଇଥିଲେ। ଗେରୁଆ ରଙ୍ଗର ବସ୍ତ୍ର ପିନ୍ଧି ମୁଣ୍ଡରେ ରଙ୍ଗର ପଗଡ଼ି। ଓଡ଼ିଶା ସାହିତ୍ୟର ମାଟି, ଓଡ଼ିଆଙ୍କ ରକ୍ତରେ ସାହିତ୍ୟ, ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ। ଗଳ୍ପ, କବିତା, ପ୍ରବନ୍ଧ, ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟର।